ଭାୟା ଚଳେଇ ସିଏ ମିରର୍କୁ ଦେଖିକି ମିରର୍ରେ ଫୁଙ୍କୁଛି। ସିଏ କହୁଛି କିଏ ଅଛି ଭିତରେ ଆଉ ଜଣେ। ଗାଡ଼ି ଥୁଆ ହେଇଛି, ଗାଡ଼ିର ଯେଉଁ ମିରର୍ ଅଛି ଏଇ ଦେଖେ, ସେ ତା ସାଙ୍ଗେ ଲଢ଼ିବାକୁ ଚେଷ୍ଟା କରୁଛି। ପୁଣି ସେ ମିରର୍ ପଛଆଡ଼େ ଯାଇକି ଦେଖୁଛି କାଳେ ସେପଟରେ କିଏ ଅଛି କି। କିନ୍ତୁ ଇଏ ମଣିଷର ସାଧନ, ମିରର୍ ରିଫ୍ଲେକ୍ଟର୍, ଯାହାକୁ ସିଏ ଦେଖିପାରେ ସିଏ କି ବୁଝୁଛି। ବୋଧହୁଏ ତା ସାଥିକୁ ଖୋଜୁଛି କି ତାକୁ ଲଢ଼େଇ କରୁଛି। ଉପରକୁ ଚଢ଼ିକି ଆସିକି ଦେଖୁଛି, ଆଲିଆ।